नेक्स्ट कंटेस्टेंट आसीबे टीम टुनांग तरफ कि आसुचंदी मो टीम रु आसुचंदी पूजा बारिक पूजा मैडम को पई गोडे जोरदार करताली जो प्लीज रोणु झुणु चूड़ी कहे गुणु गुणु हे गाए तू मोरा मुँ थोरा तू मोरा मुँ तोरा रोणु झुणु चूड़ी कहे गुणु गुणु हे गाए तू मोरा मुँ तोरा कहलु मु कहली गुहा कोई है गला आखिरे आखिरे तू बुझलु मु बुझली बुझा बुझी है गला आखिरे आखिरे सपना रे भिजी भिजी ओ सपना रे भिजी भिजी आखि कहे हाजी हाजी तू मोरा मु तोरा कौन कौन कले मैडम कौन कले पचारि बुझा जजेस मान पचारि बुझा पूनम कुटु बहुत सुंदर दिशंती बहुत ग्रेसफुल बहुत ग्रेसफुल थैंक यू मैम मैडम एक्चुअली आपण इत्ते बढ़िया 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 परफॉर्मेंस दे आनचंती आमे जेतु आपण को देखी दो एठी आमे भाबू कि कौन एबे मैडम को परफॉर्मेंस नेक्स्ट हबो कौन एबे मैडम को नेक्स्ट परफॉर्मेंस हबो आज परफॉर्मेंस आपण को भलो थिला बट मते जदी मते पचारा जीवो मु भावुली कि आपण आसे माने आमे बाध्य होई जीव स्टेज को जीवा पई बट एमती लागुथले आपण माने आपण आपण बाउंड्रीज भितर अछंती आपण जदि मन खोली कि नाचंती सेटा नथिला किछ त गोटे इधर प्रॉब्लम होई छि कि आपण कर मूड अपसेट कि आपण यू आर नॉट श्योर अबाउट ऑल योर स्टेप्स किछ त गोटे मते लागिला कोथरे गोटे आपण लैक करछनी मैडम किछ प्रॉब्लम होई छि माने एई परफॉर्मेंस ते जदि माने नॉर्मली क्यूट नै सर राइट जदि माने परफॉर्मेंस ते आपण जेतु करछंती तो टिके मैडम एक्सपेक्टेशन अमर अधिक अच्छे थैंक यू सो मच पुनम आसबे जीना को पक्को मैडम तो डांस केम थी लागला मैडम यस मो पई सब नुवा एनी सॉन्ग गुटे मु तांगर टिकी अलगा फॉर्म रे देखिया पई चाहू छी कि काहे कि ना प्लीज पुनम आमे भी चाहू ए माने समस्त कहउ छथि कि से बहुत भलो डांसर सो टिके देखिया आउ डियर रारे राघव रोचा खटी दिन राती भिड़ एडी रे राजू राव भारी गंठी चुटी काटी मारे सीटी मल्ट मारी दे आईला मनिया भाई रिक्सा डाकी दे कहिला मते चाहि चाल जीवा आमे आज लॉन्ग ड्राइव लॉन्ग ड्राइव लॉन्ग ड्राइव लॉन्ग ड्राइव रारे राघव रोचा खटी दिन राती भिड़ी क्या बात है मैडम क्या बात जीना को पचार लगला
ବାପରେ ଏଇଟା ଦେଖିଲେ ନା ମୁଁ ଏମାନଙ୍କଠୁ ଶୁଣି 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 ପୁରା ଉସ୍କି ଯାଇଥିଲି ଆଣ୍ଡ ସେ ଯେତେବେଳେ ଷ୍ଟେପ୍ କରୁଥିଲେ ଦେଖିକି ମୋତେ ଲାଗୁଥିଲା କି ତାଙ୍କ ଫର୍ମ ବି କିଛି ଅଲଗା ଅଛି ଦିଦି ଆମେ କିଛି ବି ଭୁଲ କହୁଥିଲୁ ନାଇଁ କିଛି ଭୁଲ ତ କହିବେନି ଏମାନେ ଆଉ ମୋତେ ବି ବହୁତ ଇଣ୍ଟରେଷ୍ଟ ଥିଲା କି ତାଙ୍କର ଟିକେ ଇଓ ପୁରା ଟିକେ ଦେଖିବା ପାଇଁ ଆଉ ବହୁତ ବଢ଼ିଆ ଥିଲା ବହୁତ ହି ବଢ଼ିଆ ଥ୍ୟାଙ୍କ ୟୁ ମ୍ୟାମ୍ ଥ୍ୟାଙ୍କ ୟୁ ସୋ ମଚ୍ ଜିନା ଯିବା ଶାଶୁ ସାଙ୍ଗ ପାଖକୁ ସାର୍ ଆପଣ ଯାହା ବି ପରଫର୍ମ କଲେ ଯେମିତି ବି ପରଫର୍ମ କଲେ ଯାହା ବି କୋରିଓଗ୍ରାଫି ହେଇଥିଲା ଦ୍ୟାଟ୍ ଇଜ୍ ମାନେ ଡିଫରେଣ୍ଟ ଥିଙ୍ଗ ବଟ୍ ଆଜ୍ ଏ ପରଫର୍ମର ଆପଣ ତାକୁ କେମିତି ପ୍ରେଜେଣ୍ଟ କରୁଛନ୍ତି ଦ୍ୟାଟ୍ ଇଜ୍ ଇମ୍ପୋର୍ଟାଣ୍ଟ ରାଇଟ୍ ଗୋଟେ ଅନକମ୍ଫର୍ଟେବୁଲ୍ ଡ୍ୟାନ୍ସ ଷ୍ଟାଇଲ୍କୁ ଆଡାପ୍ଟ କରିବା ଏବଂ ସାଙ୍ଗେ ସାଙ୍ଗେ ତାକୁ ବଡିରେ ପକାଇବା ଏବଂ ପରଫର୍ମ କରାଇବା କୋରିଓଗ୍ରାଫର୍ ପାଇଁ ଯେତିକି ଚ୍ୟାଲେଞ୍ଜ ଡ୍ୟାନ୍ସର ପାଇଁ ସେତିକି ଚ୍ୟାଲେଞ୍ଜ ସେମାନେ ଚେଷ୍ଟା କରିଛନ୍ତି ଆପଣଙ୍କୁ ଆଉ ଗୋଟେ ରୂପରେ ଆପଣଙ୍କୁ ଦେଖାଇବା ପାଇଁ ସୋ ହ୍ୱିଚ୍ ଇଜ୍ କମାଣ୍ଡେବଲ୍ ବଟ୍ କିନ୍ତୁ ଏମିତି ନ ହେଉ ଯେ ଏତେ ଏକ୍ସପେରିମେଣ୍ଟ ନ ହେଉ ଯେ ସେ ସୋରୁ ହିଁ ଆଉଟ୍ ହେଇଯାଆନ୍ତୁ ରାଇଟ୍ ସୋ ଆପଣଙ୍କୁ ସେହି ହିସାବରେ ଏକ୍ସପେରିମେଣ୍ଟ କରିବାର ଅଛି ଯେଉଁଥିରେ ଯେ ସେ ଭଲ କରିବେ ଏବଂ ସୋରେ ରହିବେ ବିକଜ୍ ସେମାନେ ଆପଣଙ୍କର ହିଁ ଆସେଟ୍ କରେକ୍ଟ ସୋ ଆଇ ହୋପ୍ ୟୁ ୱିଲ୍ ଟେକ୍ କେୟାର୍ ଆଣ୍ଡ ନୋ ଡାଉଟ୍ ସି ଇଜ୍ ଆନ୍ ଏକ୍ସିଲେଣ୍ଟ ପରଫର୍ମର୍ ଆଣ୍ଡ ଲଙ୍ଗ୍ ୱେ ଟୁ ଗୋ ଗଡ୍ ବ୍ଲେସ୍ ୟୁ ପୂଜା ଥ୍ୟାଙ୍କ ୟୁ ସାର୍ ଥ୍ୟାଙ୍କ ୟୁ ସୋ ମଚ୍ ଯିବା ସୂର୍ୟମାଇଙ୍କ ପାଖକୁ ସୂର୍ୟମାଇ କେମିତି ଲାଗିଲା ମ୍ୟାଡ଼ାମଙ୍କର ଡ୍ୟାନ୍ସ ପୂଜା ମ୍ୟାମ୍ ଆପଣ ବହୁତ ସୁନ୍ଦର ଦିଶୁଛନ୍ତି ଆଜ୍ ୟୁଜୁଆଲ୍ ଥ୍ୟାଙ୍କ ୟୁ ମ୍ୟାମ୍ ଏଇ ପରଫର୍ମାନ୍ସ ଦେଖିଲା ପରେ ବହୁତ ଡିସାପଏଣ୍ଟମେଣ୍ଟ ହେଉଛି ଆଣ୍ଡ କ'ଣ କହିବି ମାନେ ସେ ଏକ୍ସପେକ୍ଟେସନ୍ କମି ଚାଲିଛି ବିକଜ୍ ଏତେ ଭଲ ଭଲ ପରଫର୍ମର୍ସ ଆକ୍ଚୁଆଲି ୟୁ ନୋ ହ୍ୱାଟ୍ ପରଫର୍ମର୍ ଆଉ ଡ୍ୟାନ୍ସର୍ମାନଙ୍କ ଭିତରେ ବହୁତ ଡିଫରେନ୍ସ ଥାଏ ଯେମିତି ଏବେ ଶାଶ୍ୱତ ସାର୍ଙ୍କୁ ଯଦି କିଏ ଗୋଟେ କୋରିଓଗ୍ରାଫ କରିବ ସାର୍ ତାଙ୍କ ୱେରେ ପ୍ରେଜେଣ୍ଟ କରିବେ ସୋ ଆପଣଙ୍କୁ ସିଏ ଯାହା ଶିଖାଉଛନ୍ତି ଆପଣ ଆପଣଙ୍କ ୱେରେ ପ୍ରେଜେଣ୍ଟ କରନ୍ତୁ ଆପଣ ଯଦି ଗୋଟେ କ୍ଲାସିକାଲ ଡ୍ୟାନ୍ସର ଆପଣଙ୍କ ଭିତରେ ଗୋଟେ ଠେରାବ ଦରକାର ଆପଣଙ୍କ ଭିତରେ ଏକ୍ସପ୍ରେସନ୍ସ ସେସବୁ ଜିନିଷ ଗୁଡ଼ା ବହୁତ ମିସିଂ ଥିଲା ଆପଣଙ୍କ ପରଫର୍ମାନ୍ସରେ ଆଣ୍ଡ ଯେମିତି ସାର୍ କହିଲେ ଆମେ ଡିସ୍କସ୍ କରୁଥିଲୁ ରିଆଲିଟି ଶୋ ମିନ୍ସ ଆପଣଙ୍କୁ ଏକ୍ସପେରିମେଣ୍ଟ କରିବାର ଅଛି ଆପଣ ଆପଣଙ୍କ ଫଟୋ ଭିତରେ ଡ୍ୟାନ୍ସ କରିପାରିବେନି ବିକଜ୍ ସମସ୍ତେ ଟ୍ରାଏ କରି ଚାଲିଛନ୍ତି ନୋ ଡାଉଟ୍ ୟୁ ଆର୍ ଆନ୍ ଆବ୍ସୋଲ୍ୟୁଟଲି ଅମେଜିଂ ପରଫର୍ମର୍ ଥ୍ୟାଙ୍କ ୟୁ ସୋ ମଚ୍ ଅଲ୍ ଦ ଭେରି ବେଷ୍ଟ ଥ୍ୟାଙ୍କ ୟୁ ସୋ ମଚ୍ ସୋରିଆ ଭାଇ ମେଣ୍ଟା ରାଜୟ କ'ଣ କହିବ ବହୁତ ସୁନ୍ଦର ଦେଖାଯାଉଛନ୍ତି ଥ୍ୟାଙ୍କ ୟୁ ଫାଇନାଲ କହିବି ତ ଜଜେସ୍ ଯାହା କହିଲେ ସେଇଟା ପରଫେକ୍ଟ ଆପଣଙ୍କର ଫର୍ମାଟ୍ ଅଲଗା ପରଫର୍ମାନ୍ସର ଯେହେତୁ କିଛି ଚ୍ୟାଲେଞ୍ଜ ଆମେ ନେଇଛୁ କିଛି ବେଷ୍ଟ କରିବା ପାଇଁ ତ ଆପଣ ଟ୍ରାଏ କରନ୍ତୁ ସେ ଯେଉଁ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିବାକୁ ତ ଆପଣ ଭାବନ୍ତୁ କି ନାଇଁ ମୁଁ କରିପାରିବି ନ କରିପାରିବି ବେଷ୍ଟ ଟୁ ବେଷ୍ଟ ଟ୍ରାଏ କରିବେ କରିବେ ତ ଫାଇନାଲି ଅଲ୍ ଦ ବେଷ୍ଟ ଥ୍ୟାଙ୍କ ୟୁ ସୋ ମଚ୍ ଅଜୟ ମେଣ୍ଟା ଟୁ ନା ମୁଁ କିଛି କହିବି ତ ଅଲରେଡ଼ି ଜଜେସ୍ ମାନେ ଯାହା ବି ଆମର ଭୁଲ ଅଛି କି ସିଏ ହିଁ ଜାଣିଛନ୍ତି ଯେହେତୁ ମାନେ ଆମେମାନେ ମେଣ୍ଟର ସେମାନେ ବି ଆମକୁ ମାନେ ଟିଚ୍ କରନ୍ତି ଯେ ଏଇଟା ଆପଣ କରନ୍ତୁ ଏଇଟା ଠିକ୍ ହେବ ସେମାନେ ସଜେଷ୍ଟ କରନ୍ତି ତ ତାଙ୍କ ସଜେଷ୍ଟକୁ ଆଖିରେ ରଖିକି ଆମେ ଆଗକୁ ଆହୁରି ବହୁତ ଭଲ କରିବାକୁ ଟ୍ରାଏ କରିବା ଯେହେତୁ ଗୋଟେ ରୋମାଣ୍ଟିକ୍ ଥିଙ୍ଗ୍ ଥିଲା ତ ସେଥିପାଇଁ ଆପଣଙ୍କର ସେଇଟା ଫର୍ମ ନୁହେଁ କିନ୍ତୁ ଆମେ ଟ୍ରାଏ କରିଥିଲେ ସେଇଟା ସେଥିପାଇଁ ଆପଣଙ୍କୁ ଥ୍ୟାଙ୍କ ୟୁ ଆଉ ଆପଣ ଟ୍ରାଏ ବି ବହୁତ ବଢ଼ିଆ କରିଛନ୍ତି ନେକ୍ସଟ ଆମେ ମୋ ଜଜେସ୍ ମାନଙ୍କୁ କହିବି ନେକ୍ସଟ ଆମେ ଠିକ୍ସେ କରିବୁ ଥ୍ୟାଙ୍କ ୟୁ ଟୁନା ଥ୍ୟାଙ୍କ ୟୁ ସୋ ମଚ୍ କିନ୍ତୁ ଏଇଠି ଗୋଟେ କଥା କହି ରଖିବି ଜିନାଙ୍କୁ ଯେଉଁଟା ଆପଣଙ୍କର ଇଚ୍ଛା ଥିଲା ସେଇଟା ଆପଣ ଦେଖିଥିଲେ ଆଉ ଆପଣ ଇଚ୍ଛା ପୂର୍ଣ୍ଣ ହେଇଯାଇଥିବ ବିଲକୁଲ ତ ବର୍ତ୍ତମାନ ତାହେଲେ ଯଦି ମୁଁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଇଛି ତାହେଲେ ଆପଣଙ୍କଠୁ ହିଁ ଆରମ୍ଭ କରିବି କେତେ ସ୍କୋର ଦେବେ 9 out of 10 ଥ୍ୟାଙ୍କ ୟୁ ମ୍ୟାମ୍ ସୁୟା ମୈ କେତେ ସ୍କୋର ଦେବେ 8 out of 10 ଥ୍ୟାଙ୍କ ୟୁ ମ୍ୟାମ୍ ଥ୍ୟାଙ୍କ ୟୁ ଶାଶୁ ସାର୍ ଆପଣ କେତେ ସ୍କୋର ଦେବେ 8 out of 10 ଥ୍ୟାଙ୍କ ୟୁ ସାର୍ ପୁନମ 8 out of 10 ତାହେଲେ ଦେଖିବା ଟୋଟାଲ ସ୍କୋର କେତେ ଅଛି ସ୍କ୍ରିନ୍ରେ 33 out of 40 କିଛି ଖରାପ ସ୍କୋର ନାହିଁ କିନ୍ତୁ ସବୁବେଳେ ଯେତେବେଳେ ସ୍କୁଲରେ ଗୋଟେ ପିଲା ଫାର୍ଷ୍ଟ ହେଉଥାଏ ନା ତ ସାର୍ ମାନେ ଚାହାନ୍ତି ଯେ ସେ ପିଲା ସବୁବେଳେ ଫାର୍ଷ୍ଟ ହିଁ ହଉ ତ ଟିକେ ଯଦି ସେକେଣ୍ଡ ଡିଭିଜନକୁ ହେଇଯାଉଛନ୍ତି ତ ସାର୍ମାନଙ୍କ ବି ମନ ଦୁଃଖ ହୁଏ କେଉଁଠି ନା କେଉଁଠି ପିଲା ପଢ଼ାରେ ଟିକେ ୱିକ୍ ହେଇଗଲା କି ଓକେ ଆମେ ଆଶା ହରାଇବାନି କାରଣ କି ଏ ଜର୍ଣ୍ଣି ତ ଏବେ ଷ୍ଟାର୍ଟ ହେଇଛି ଆଗକୁ ବହୁତ ଲମ୍ବା ବାସ୍ତା ଯିବାର ଅଛି ଓକେ ତ ଥ୍ୟାଙ୍କ ୟୁ ସୋ ମଚ୍ ପ୍ଲିଜ୍ ସ୍ଥାନରେ ବସିଯାଆନ୍ତୁ ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ
डिस टीवी चैनल नंबर 1311, एयरटेल डीटीएच चैनल नंबर 600, सन डायरेक्ट चैनल नंबर 657, टाटा प्ले चैनल नंबर 1757, वीडियोकॉन डीटीएच चैनल नंबर 1311 को आज ही विजिट करंतु। ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध। आपण को टीवी परदा रे सिद्धार्थ टीवी देखि परनथिले निजो केबल किबा डीटीएच ऑपरेटर को शीघ्र जोगाजोग करंतु।